बाप रे सब जली पड़ी ध्वंस हो गला बोलो ऊपर निया पड़ा उदी जेसु अरे कहना क्या चाहते हो अबे जल्दी बोल कल सुबह पनवेल निकलना हमरो फ्लिपकार्ट अनबॉक्सिंग करबा कौन आसे देखिबा कौन कवर हम कि ना हम जान ज्वेलरी सपिंग करके आसबी आई भाईना पर दिन पड़े शुक्रवार दिन 17 तारीख से जीवा टे ज्वेलरी मार्केट आज बुलाबूल कर कौन कर घर तो बस बस विरक्त लगे जीवा टे बुलाबूली करके आसवा आईटा कमी लगे मुझा कभरटा पक देखे तो सब तो फ्लिपकार्ट आम अनबक्सींग देखु थे सब फ्लिपकार्ट रु आसे सब सामान भी आस ब्लाक अच्छे ना से देखु आमर रेडी गला कभर बहुत बढ़िया लगुच मानने ब्लाक अच्छे ना सोफा कभरटा से ब्लाक चलो मार्केट जी सपिंग ज्वेलरी कौन सपिंग करते देखे भी आसबे आस सर पुणी कथा चल जा ज्वेलरी जाऊँ आम हिंजुड़ी कार्ड मार्केट बस स्टैंड गोटे चल यमर हिंजुड़ी कार्ड बस स्टैंड भाईना से
ସେଠି ବସିଛନ୍ତି ଭଲ ଲାଗୁନି। ମୁଁ ଏବେ ପଳେଇ ଆଇଲି, ଯାଇଥିଲି ଜୁଏଲେରୀ, କିଛି ନାହିଁ ଏମିତି କିଛି ବଡ଼ ସାମାନ ନାହିଁ। ମୋର ଏଇ ନାକରଟା ଭାଙ୍ଗି ଯାଇଥିଲା, ମାନେ ତାର କେପ୍ଟା ପଡ଼ୁନଥିଲା, ଗୋଟେ ନାକର ନେଇକିରି ଆସିଲି, ଛୋଟଟା ଦେଖାଯିବନି, ଲଗେଇଲେ ଦେଖାଯିବ। ଜିନିଷ କାଢ଼ିଦିଅ, ବେଶୀ ନାହିଁ, 1200 ଟଙ୍କା ସବୁ। ଭଲ ଲାଗୁଛି, ମୁଁ ଲଗେଇଲେ ହିଁ ଜଣା ପଡ଼ିବ। ଏଇଟା ବାପରେ, ଏତେ ଛୋଟ ସାମାନଟେ ଏତେ ରେଟ୍, ପୁରା ପତଳା ପତଳାଟା ଜଣା ପଡ଼ୁନି, ଦେଖୁଥିବେ ପୁରା ଆହୁରି ସେ ଏପଟେ ଯାଏନି, କାଟୁଛି ପୁରା ମୋର, ପୁରା ପତଳା ପତଳା। ଭଲ ଲାଗୁଛି, ଯଦି ଭଲ ଲାଗୁଥିବ କମେଣ୍ଟରେ ନିହାତି ଭାବରେ ଜଣେଇବ କେମିତି ଲାଗୁଛି। ମୋର ନାକ ଗୁଣା, ନାକର ଗୁଣାଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଟିକେ ଜଣେଇବ ହେଲା ସମସ୍ତେ। ଭାଇନାର ଏଇଟା କାଟୁଛି, ତାଙ୍କ ଆଉ କଥା କହିବାକୁ ନାହିଁ, ପୁରା ଏତେ ଫୁଲିକି ରହିଛି, କଥାବାର୍ତ୍ତା ବି କହିପାରୁନାହାନ୍ତି। ଆମର ଆଜି ଏଇଠି ତୁଳସୀ ଚହଁରା ବସା ହେଲା, ଏଇଟା ମୁଁ ମେଡ଼ିକାଲ ଯାଇଥିଲି ବରହମପୁର, ରାସ୍ତାରେ ଏଇଟା ନେଇକି ଆସିଥିଲି, 350 ଟଙ୍କା ହେଇଥିଲା। ବହୁତ ବଢ଼ିଆ ଲାଗୁଛି, ମାନେ ତୁଳସୀ ଯେତେ ଉଚ୍ଚା ହେବ ସେତେ ଭଲ, ସେଥିପାଇଁ ବୋଲିକିରି ମୁଁ ଆ ଉପରେ ଭାଇନା କହିଲି ବସାଇ ଦେବା ପାଇଁ, ଏଇଟା ଏମିତି ବସାଇଦେଲି। ଏଠି ବଢ଼ିଆ ଦୀପ ଲଗାଇବା ପାଇଁ ମାନେ ଅଛି, ମାନେ ପବନ ହେଲେ ବି ଲିଭିବନି, ମାନେ ଏଇଠି ଦୀପ ରଖିବାକୁ ଅଛି, ବହୁତ ବଢ଼ିଆ ଲାଗୁଛି। ତା'ର ଡିଜାଇନ୍ଟା ବହୁତ ସୁନ୍ଦର ଲାଗୁଛି, ପୁରା ଆମର ବାରିପଟି ପୁରା ଏକଦମ ସାଫ ସୁତରା ହେଇଗଲା। ମୁଁ ଏଠି ଲଗାଇଛି ମରିଚ ଗଛ, କଞ୍ଚା ଲଙ୍କା ଲଗାଇଛି, ଏଇଟା ଗୋଟେ କିଣିକିରି ଆଣିଥିଲି, ଏଇ ଗୋଟେ ମାଣ୍ଡଣାଟା, ଆଉ ଆଜି ପୁରା ସର୍ବନାଶ କରିଦେଇଛି ମାଙ୍କଡ଼ ଆସିକି, ଏତେ ସୁନ୍ଦର ହେଇଥିଲା। 50 ଟଙ୍କା ଦେଇକିରି ନେଇକିରି ଆସିଥିଲି ଏଇଟା, ଆଉ ଏ ମାଣ୍ଡଣାଟା 70 ଟଙ୍କା ହେଇଥିଲା, ଏଇଟା 50 ଟଙ୍କା ଗୋଲାପ ଗଛ, ପୁରା ମାଙ୍କଡ଼ ଆଜି ସୋହା କରିଦେଇଛି, କ'ଣ କରିବା, କିଛି ରଖୁନି ଆମର ବାରିପଟେ, ପୁରା ମାଙ୍କଡ଼ ଆସିକିରି ଖାଇଦେଇଛି ଆମର ବାରିପଟେ ବନ୍ଧ। କେମିତି ଲାଗୁଛି ପବନ, ପୁରା ଖରାଦିନେ ଦେଖିବ ପୁରା ଏକଦମ ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପୁରା ପୁରା ଥଣ୍ଡା ପବନ ହେବ। ଏବେ ବି ପବନ ହେଉଛି କିନ୍ତୁ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ମୋ ଦେହ ଭଲ ନାହିଁ ସେଥିଯୋଗୁଁ ଶୀତ ଲାଗୁଛି। ଝାଡ଼ିବାକୁ ଯାଇଥିଲି ଆଉ ସେଠି କହିଲେ ଡରିଛ, ଦେହ ଭଲ ଲାଗୁନି, ମାନେ ଶନିବାର ମଙ୍ଗଳବାର ଦେହଟା ବେଶୀ ତୁମକୁ କେମିତି ଲାଗୁଥିବ, ମୁଁ କହିଲି ସତରେ ସେମିତିଆକା ଲାଗୁଛି, ଖାଇବା ପିଇବାକୁ ଇଚ୍ଛା ଲାଗୁନି। ସେଠି ଝାଡ଼ି ହେଇକିରି ଆସିଲି ଆଉ ନାକର ଆଣିଲି, କେତେ କାମ କରିକିରି ଆସିଲି। ଭାଇନା ମେଡ଼ିସିନ୍ ଆଣିଲେ, ତାଙ୍କ ପାଟି ଏଇଟା ଫୁଲା ଫୁଲା ହେଇକି ରହିଛି, ତାଙ୍କର ମେଡ଼ିସିନ୍ ନେଇକିରି ଆସିଲେ, ମୋର ନାକର ମୁଁ ନେଇକିରି ଆସିଲି, ସେଠି ଝାଡ଼ି ହେଲି, 3ଟା କାମ ହେଲା। ଆଉ ବାବୁ ବି ଯାଇଛି କ'ଣ ଟିଫିନ୍ ନେଇକିରି ଆସିବ, ଖାଇଲେ ମେଡ଼ିସିନ୍ ଭାଇନା ଖାଇବେ, ଚାହା ଯିବି ବନେଇବି, ଯାଉଛି ମୁଁ ଚେଞ୍ଜ କରିଦେବି ଲୁଗା, ତାପରେ ଶାଢ଼ୀ ଚେଞ୍ଜ କରିସାରିଲେ ଯିବି ଚାହା ଟିକେ ବନେଇବି ଭାଇନା ପାଇଁ, ତାପରେ ଯାଇକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତାଙ୍କ ହାତ ଗୋଡ଼ ଟୋଟାଲ୍ ରହୁନି, ତାଙ୍କ ଗଛରେ ପାଣି ଦେଉଛି। ଚାଲ ଯିବା, ଚାହା ଟିକେ ବନେଇବା।